ସକାଳ ପାଗରେ ଏତେ ନଡ଼ିଆ ଦେଖି ମୁଁ ଜାଣିଦେଲି ଏସବୁ ହେଉଛି ଦଶହରାର କମାଲ। କାରଣ ଦଶହରା ଗଲା ପରେ ଏତେ ନଡ଼ିଆ ଆମ ଘରକୁ ଆସିଛି। ବାରିପଟକୁ ଚାଲିଗଲି, ନଡ଼ିଆକୁ ଭଲ ଭାବରେ ଧୋଇ ତାକୁ ଛେଚିକି ଦେଖନ୍ତୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣମାନେ ଜାଣିସାରିଥିବେ ଏବେ ମୁଁ ସେଥିରୁ କ'ଣ ବନେଇବି। ଆରେ ଟିକେ ତେଲ ବନେଇଦେବା। ମୁଁ ଏତେ ନଡ଼ିଆ କ'ଣ କିଏ ଖାଇ ହେବ? ଏମିତିରେ ବି ନଡ଼ିଆରୁ ସ୍ମେଲ୍ ଆସିଥିଲାଣି। ତାକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ କପଡ଼ାରେ ଭଲ ଭାବରେ ଏମିତି ଚିପୁଡ଼ି ତାକୁ ଘୋଡ଼େଇକି ରଖିଦେଲି। 12 ଘଣ୍ଟା ପରେ ଦେଖିବେ ଆପଣଙ୍କର ବି ଏଇଭଳିଆ ହେଇଯାଇଥିବ। ଦେଖନ୍ତୁ ତାକୁ ଆଣି କଡ଼େଇ ବସେଇ ଗ୍ୟାସରେ ନଡ଼ିଆ ତେଲ ବାହାର କରିବାକୁ ଲାଗି ପଡ଼ିଲି। ତାକୁ ଟିକେ ଲୋ ଫ୍ଲେମ୍ରେ ଦେଖନ୍ତୁ ଏମିତି ଫୁଟାଫୁଟି କରିଦେବେ। କାରଣ ତେଲର ବାସ୍ନାଟା ଯେତେ ଫୁଟିବ ନା ସେତେ ଭଲ ଆସିବ। ଏବେ ଦେଖନ୍ତୁ ଅଲମୋଷ୍ଟ ସେଇଟା ଶୁଖିଗଲାଣି। ଶୁଖିଗଲା ପରେ ଆପଣ ଟିକେ ଭଲ ଭାବରେ ତାକୁ ପାତିଆରେ ଘାଣ୍ଟାଘୁଣ୍ଟି କରିବେ, ନହେଲେ ସେଇଥିରୁ ମାନେ ପୋଡ଼ି ଅଂଶ ଯିବ ତ ପୋଡ଼ା ଗନ୍ଧ ବାହାରିବ। ଏବେ ଦେଖନ୍ତୁ ତେଲ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଆଉ କେତେ ପିଓର ତେଲ ଆଉ କେତେ ଭଲ ଦେଖାଯାଉଛି। ଆପଣମାନେ ଯଦି ବିନା କେମିକାଲରେ ତେଲ ଚାହୁଁଛନ୍ତି ଏମିତି ଉପାୟରେ ଥରେ ଘରେ ନଡ଼ିଆ ତେଲ ବନାନ୍ତୁ, ଦେଖିବେ ଏହା ଦେହ ପାଇଁ କେତେ ଭଲ।